ଶିବଙ୍କର ଅନ୍ୟ ଗୋଟିଏ ନାମ ହେଉଛି ଶଙ୍କର, ଅର୍ଥାତ୍ ଯିଏ ଅନ୍ୟର କେବଳ ମଙ୍ଗଳ ଚିନ୍ତା କରିଥାନ୍ତି। ଅମଙ୍ଗଳ କେହି ଚିନ୍ତା ଅମଙ୍ଗଳ ଯିଏ ଚିନ୍ତା କରିବ ସେଇ ଅମଙ୍ଗଳର ଗର୍ତ୍ତରେ ସେ ନିଜେ ପଡ଼ିଯିବ ଏବଂ ନିଜର ପରିବେଶଟା ତା ପାଇଁ ବିଷମୟ ହୋଇଯିବ। ଯିଏ ଅମଙ୍ଗଳ ଆଦୌ ଚିନ୍ତା ନ କରି ଆଦୌ କୌଣସି ପରିସ୍ଥିତିରେ ବି ଶିବଙ୍କ ଉପରେ କେତେ ଅତ୍ୟାଚାର ହେଉଛି, କେତେ ଯନ୍ତ୍ରଣା, ସବୁ ସବୁଠାରୁ ବଡ଼ ଅତ୍ୟାଚାର ହେଲା ଯେ ସଂସାରର ସମସ୍ତ ଗରଳ ବା ହଳାହଳକୁ ସେ ନିଜର କଣ୍ଠରେ ରଖିଛନ୍ତି, ତଥାପି ସେ ନିର୍ବିକଳ୍ପକ, ତଥାପି ସେ ନିଶ୍ଚଳ, ତଥାପି ସେ ହେଉଛନ୍ତି ହିମାଳୟ ପରି ଅଟଳ ଏବଂ ଅଚଳ ହୋଇକରି ରହିଛନ୍ତି। ତେଣୁ ସେ ଶଙ୍କର, ସେ ଶିବ, ସେ ମଙ୍ଗଳଦାୟକ। ସି ବର୍ଣ୍ଣ ପାପନାଶକ ବ ବର୍ଣ୍ଣ ମୁକ୍ତିବାଚକ। ସି ମାନେ ହେଉଛି ପାପନାଶକ, ଯେତେ ଭକ୍ତ ଯିବେ ତାଙ୍କର ସମସ୍ତ ପାପକୁ ସେ ନାଶ କରିଦେଇଥାନ୍ତି, ଏବଂ ବ ବର୍ଣ୍ଣ ହେଉଛି ମୁକ୍ତିବାଚକ, ତାଙ୍କର ପାପକୁ ବିନାଶ କରିକିରି ସିଏ ସେମାନଙ୍କୁ ଦେଇଥାନ୍ତି ମୁକ୍ତି ଦେଇଥାନ୍ତି, ଆନନ୍ଦ ଦେଇଥାନ୍ତି, ଶାନ୍ତି ଦେଇଥାନ୍ତି, ସୁଖ ପ୍ରଦାନ କରିଥାନ୍ତି ଏବଂ ଜ୍ଞାନ ତ ପ୍ରଦାନ କରିଥାନ୍ତି। ଆମେ ତ ବାରମ୍ବାର କହୁଛୁ, ଆରୋଗ୍ୟମ ଭାସ୍କରାତ୍ ଇଚ୍ଛେତ୍ ଜ୍ଞାନ ମିଚ୍ଛେତ୍ ତୁ ଶଙ୍କରାତ୍। ଯଦି ଜ୍ଞାନ ଚାହିଁବାକୁ ଚାହୁଁଛନ୍ତି, ପାଇବା ପାଇଁ ଚାହୁଁଛନ୍ତି, ଏବଂ ଜ୍ଞାନ ବଳରେ ବିଶ୍ୱରେ ଯଦି ଆପଣ ଉଦ୍ଭାସିତ ହେବା ପାଇଁ, ଆଲୋକିତ ହେବା ପାଇଁ ଚାହୁଁଛନ୍ତି, ଅନ୍ଧକାର ଦୂରେଇ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଶିବଙ୍କର ଆରାଧନା କରନ୍ତୁ, ଶିବଙ୍କର ପୂଜା କରନ୍ତୁ, ଶିବଙ୍କ ନିକଟରେ ସମର୍ପଣ କରନ୍ତୁ, ଶିବଙ୍କ ନିକଟରେ ନିଜକୁ ସମର୍ପିତ କରିଦିଅନ୍ତୁ। ତେଣୁ ସେଇ ହେଉଛି ଶରଣାଗତାନାମ ଭକ୍ତାନାମ ପାପମ ସମୟିତ୍ୱା ତେଭ୍ୟଃ ଯଃ ପରାମ ଶାନ୍ତିମ୍ ପ୍ରଦଦାତି ପରାମ ଗତିମ୍ ପ୍ରଦଦାତି। ସେଇ ହେଉଛନ୍ତି ଭଗବାନ ଶିବ, ଏବଂ ସେଇ ହେଉଛନ୍ତି ଯାହାଙ୍କର ନିଶ୍ୱାସରୁ ବେଦ ବାହାରିଛି, ଏବଂ ଯେଉଁ ବେଦ ବଳରେ ଏ ସମଗ୍ର ଜଗତକୁ ସେ ନିର୍ମାଣ କରିଛନ୍ତି, ସେ ହେଉଛନ୍ତି ବିଦ୍ୟାର ତୀର୍ଥ, ସେ ହେଉଛନ୍ତି ମହେଶ୍ୱର। ତେଣୁ ସିଏ କେବଳ ମହେଶ୍ୱର ନୁହେଁ, ସିଏ ହେଉଛନ୍ତି ମହାଦେବ। ସେଇ ବ୍ରହ୍ମ ବୈବର୍ତ୍ତ ପୁରାଣରେ କୁହାଯାଇଛି ଯେ ମହାଦେବଙ୍କର ଯେଉଁ ମହାପରିବାର, ସିଏ ମହାଦେବ କାହିଁକି ନା ବ୍ରହ୍ମାଦୀନାମ ସୁରାଣାମ ଚ ମୁନିନାମ ବେଦବାଦୀନାମ ତେଷାମ ଚ ମହତାମ ଦେବ ମହାଦେବ ଇତି ସ୍ମୃତଃ। ସମସ୍ତ ଦେବତାମାନଙ୍କର ସିଏ ଆଦର୍ଶ, ତେଣୁ ମହାଦେବ। ସବୁ ବ୍ରହ୍ମାଦି ଦେବତାମାନେ ସେ ଦେଖୁଛନ୍ତି କି ସୁନ୍ଦର ଭାବରେ ପାରସ୍ପରିକ ବିରୋଧ ଭାବ ଥିବା ପ୍ରାଣୀମାନଙ୍କ ଭିତରେ ରହିକିରି ସେ କିଭଳି ଭାବରେ ତା ଦେହରେ ଗୋଟେ ବାଲାନ୍ସିଂ କରିବା, ଗୋଟେ ସାମଞ୍ଜସ୍ୟ ସୃଷ୍ଟି କରିବା, କରିବାର ଯେଉଁ କଳା କୌଶଳ, ସେ କଳା କୌଶଳକୁ କିଭଳି ପ୍ରଦର୍ଶନ କରୁଛନ୍ତି। ଏବଂ ମୁନିମାନେ ମଧ୍ୟ ଦେଖୁଛନ୍ତି, ବେଦବିଦାଂ ମୁନିନାମ ବେଦବିତି ମୁନିମାନେ, ଯିଏ ମନ୍ତ୍ରଦ୍ରଷ୍ଟା ମୁନି ସେ ମନ୍ତ୍ରରେ ଲେଖୁଛନ୍ତି ଯେ ଆମେ ସଙ୍ଗଚ୍ଛଧ୍ୱମ ସମ୍ବଦଧ୍ୱମ ସମ୍ଭୁ ମନାଂସି ଜାନତାମ। ବେଦରେ ଲେଖାଯାଉଛି ସର୍ବାଣି ଭୂତାନି ମିତ୍ରସ୍ୟ ଚକ୍ଷୁଷା ସମୀକ୍ଷାମୟେ, ଆମେ ସମସ୍ତଙ୍କୁ ମିତ୍ରର ଦୃଷ୍ଟିରେ ହିଁ ଦେଖିବା, ଶତ୍ରୁର ଦୃଷ୍ଟିରେ ଦେଖିବା ନାହିଁ। ଯେଉଁ ବେଦବିତ୍ ମୁନି ଋଷିମାନେ ଏକଥା କହିଛନ୍ତି ତାକୁ କାର୍ଯ୍ୟରେ ପରିଣତ କରିଛନ୍ତି। ସର୍ବପ୍ରଥମେ ବିଶ୍ୱର ସର୍ବପ୍ରଥମ ପରିବାର ସିଏ ହେଉଛି ଶିବ ପରିବାର, ସିଏ ମହାଦେବଙ୍କର ପରିବାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।